କିଏ ଲୋକ ଏଠି ଭଦ୍ର ଲୋକ ମତେ କହିଲ ଦେଖିବା କିଏ ଭଦ୍ର ଲୋକ ଏଠି ଏଠି ଯୋଉ ଯୋଉ ମାନେ ପଇସା ନଉଛନ୍ତି ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ପଇସା ଖାଉଛନ୍ତି ଏଠି ସମସ୍ତେ ହେଲା ଏଠି କେହି ଭଦ୍ର ଲୋକ ନୁହଁ ତଳୁ ଉପର ସମସ୍ତେ ପଇସା ଖାଉଛନ୍ତି ଏଠି ସିଷ୍ଟମ କରପ୍ଟ କେହି ଭଲ ଲୋକ ନୁହେଁ ଭାଇରାଲ ଫୋନ୍ ବାର୍ତ୍ତାଳାପର ଏହି କେଇପଦ କଥା ଆମ ବ୍ୟବସ୍ଥାରେ ପିସି କାରବାର ସତକୁ ପୁଣି ଥରେ ଉଜାଗର କରିଛି ଆଉ ମୁଖ୍ୟମନ୍ତ୍ରୀଙ୍କ ପିସି ମଷ୍ଟ ଅପ୍ର ଧଜିଆ ଉଡାଇଛି ଆଉ ଥରେ ଶୁଣନ୍ତୁ କେମିତି ଢଙ୍ଗରେ ଖୋଲାଖୋଲି ପିସି ପାଇଁ ମିଳୁଛି ଧମକ ସାର୍ ମୁଁ ଜାଣିଛି ସାର୍ ଟିକେ ସାର୍ ମୋ ରିକ୍ୱେଷ୍ଟ ଟିକେ ସାର୍ ଟିକେ ନାଇଁ ନାଇଁ ଏଇଟା ରିକ୍ୱେଷ୍ଟ ନୁହଁ ଯୋଉ ତମେ ଇଏ କରୁନ ଏଇଟା କଣ କହିଲ ତାକୁ ରେକର୍ଡିଂ ରଖିଲ ରେକର୍ଡିଂ କରୁଛ ଆଉ କଣ କରୁଛ ସ୍କ୍ରିନଶଟ୍ ରଖିଛ କିଛି ପାରିବନି ତମ ମୁହଁର ଏବେ ବି କହିଦଉଛି ତମକୁ ଆଗରୁ ଏ ଅଡିଓ ଟି ଫର୍ ଟ୍ରାନ୍ସପେରେନ୍ସି ଉପରେ ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ ଟି ଫର୍ ଟିମ୍ୱାର୍କରେ ହେଉଛି କି ପିସି କାରବାର ଭାଇରାଲ ଅଡିଓର ଗୋଟିଏ ପଟେ ଅଛନ୍ତି ଛଟେଇ ହୋଇଥିବା ଧନ୍ଦାମୂଳକ ପ୍ରଶିକ୍ଷକ ସମ୍ବିତ ନାୟକ ଆଉ ଆରପଟେ ଅଛନ୍ତି ଚାକିରି ଦେଇଥିବା ନେଇ ଦାବି କରୁଥିବା ଆସେନ୍ସିପ୍ର ନିର୍ଦ୍ଦେଶକ ସୌମ୍ୟ ରଞ୍ଜନ ସାହୁ ତେବେ ସୌମ୍ୟଙ୍କ କହିବା କଥା ଏ ଅଡିଓ ତାଙ୍କର ନୁହେଁ ସମ୍ବିତ କହୁଛନ୍ତି ଏ ସୌମ୍ୟଙ୍କ ଅଡିଓ କେବଳ କାମ ନୁହଁ ଆଜ୍ଞା ସେମାନଙ୍କ ସହିତ କଥା ହେବା ମୁଁ ସେମାନଙ୍କର ଗୋଟେ ଗୋଟେ ଟାଇମରେ କେବଳ ମିଟିଂ ନିଏ ଦ୍ୟାଟ୍ ଟୁ ବି ଗୁଗୁଲ୍ ମିଟରେ ମିଟିଂ ନିଏ ଆପଣଙ୍କ ନାଁରେ ଏମିତି ଗୋଟେ ସାଂଘାତିକ ଅଭିଯୋଗ ଆସିଲା ମୁଁ ଆପଣଙ୍କଠୁ ବସ୍ ଜାଣିବା ପାଇଁ ଚାହୁଁଛି ଏଇ ଯୋଉ ଭଏସ୍ କଲ୍ ଆସୁଛି ବର୍ତ୍ତମାନ ଯୋଉ ଭାଇରାଲ ହଉଛି ଯୋଉ ଭଏସ୍ କଲ୍ଟି ଆପଣଙ୍କର ନା ନାହିଁ ଆପଣ ଖାଲି ସ୍ୱୀକାର କରୁଛନ୍ତି ନା ନାହିଁ ଆଜ୍ଞା ମୁଁ ଓଡ଼ିଶାରେ ଭାଇରାଲ ହେଉଛି ସାର୍ ନିଜେ ହେଲା ମତେ କହିଛନ୍ତି ଯୋଉ ଦିନ ମୁଁ ଯାଇଥିଲି ଜଏନିଂ ସେସନ୍ ମତେ ଗୋଟେ ଆକାଉଣ୍ଟ ନମ୍ବର ଦିଆ ହେଇଥିଲା ମୁଁ ସେ ଆକାଉଣ୍ଟ ନମ୍ବର ରେ ପଇସା ଡିପୋଜିଟ୍ କରିଥିଲି ତାପରେ ଆଉ କିଛି ପଇସା ବାକି ଥିଲା ତ ପୁଣି ଗୋଟେ ବର୍ଷ ପରେ ମତେ ପୁଣି କୁହାଗଲା ଯଦି ପଇସା ନ ଦେଇପାରିବ ଚାକିରି ଛାଡ଼ିଦିଅ ଆଉ ତାପରେ ମୁଁ ପୁଣି ହେଲା ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି ଆଉ ତାପରେ ମତେ ଗୋଟେ ନମ୍ବର ଦେଇଥିଲେ ସେ ଆପଣଙ୍କୁ ବୋଧେ ସେୟାର ହେଇଥିବ ଯୋଉ ସ୍କ୍ରିନଶଟ୍ ମୁଁ ତାଙ୍କ ଆକାଉଣ୍ଟକୁ ପୁଣି ପଇସା ପଠେଇଥିଲି ସମ୍ବିତଙ୍କ ଅଭିଯୋଗ ଥରେ ନୁହେଁ ସୌମ୍ୟଙ୍କ ସହ ସେ ଅନେକ ଥର କଥା ହୋଇଛନ୍ତି ହ୍ୱାଟ୍ସଆପ୍ରେ ଚାଟ୍ କରିଛନ୍ତି ଓ 5,000 ଟଙ୍କା ପଠାଇଥିବାର ପ୍ରମାଣ ବି ରଖିଛନ୍ତି ଅଧିକ ଟଙ୍କା ଦେଇ ନପାରିବାରୁ ତାଙ୍କୁ ଚାକିରିରୁ ଛଟେଇ କରିଛନ୍ତି ସୌମ୍ୟ 2-3 ଦିନ ତଳେ ଫୋନ୍ କରିଥିଲେ ରାତି 11:30 ବେଳେ ମୋତେ ଟର୍ମିନେସନ୍ ଲେଟର୍ ପଠେଇଲେ ପୁଣି ମୋ ସ୍ଥାନରେ ଜଣକୁ ନିଯୁକ୍ତି ଦେବା ପାଇଁ ସେମାନେ ସକାଳେ 6 ବେଳକୁ ମୁଁ ଗ୍ରୁପ୍ ଖୋଲିକି ଦେଖୁଛି ଓଡ଼ିଶା ସାରାରେ ସମସ୍ତ ଭିଟିମାନଙ୍କୁ ଦିଆହେଇଛି ମୋ ସ୍କୁଲରେ ଆଉ ଜଣେ ଜବ୍ ପାଇବ ବୋଲି ତାହେଲେ ମୋ କ୍ୟାରିୟର ମୋ ପରିବାର ମୋର ସବୁ ନଷ୍ଟ ହୋଇଗଲା ଆଜ୍ଞା ଅଡିଓ କାହାର କିଏ ମାଗୁଛି ଟଙ୍କା କାହିଁକି ମାଗୁଛି ଟଙ୍କା ତାର ତଦନ୍ତ ହେଲେ ତ ସ୍ପଷ୍ଟ ହେବ ତେବେ ପିସି ରାକ୍ଷାସ ଆମ ବ୍ୟବସ୍ଥାକୁ କେମିତି ଭୟଙ୍କର ଭାବେ ଗାସିଛି ଏ ତାର ଏକ ଛୋଟ ଉଦାହରଣ ସିଷ୍ଟମ ଟୋଟାଲି ଏଠି କରପ୍ଟ ଏଠି କେହି ଭଲ ଲୋକ ନୁହଁ ହେଲା ସାର୍ ମୁଁ ଦେଖୁଛି ହେଲା ମାନେ ନାଇଁ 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 ଦେଖୁଛି ନୁହଁ ମୁଁ ଆପଣଙ୍କୁ କହୁଛି ବା ଯଦି ଆପଣଙ୍କୁ ଚାକିରି ମୁଁ କରେଇ ପାଇଲି ଚାକିରି ଖାଇଦେବାର ଇଏ ବି ମୋ ପାଖରେ ଅଛି କିଛି ବଡ଼ କଥା ନୁହଁ ଛଟେଇ ହୋଇଥିବା ଧନ୍ଦାମୂଳକ ପ୍ରଶିକ୍ଷକ ସମେତ ରାଜ୍ୟର ବିଭିନ୍ନ ସ୍କୁଲରେ ନିଯୁକ୍ତି ପାଇଥିବା ହଜାର ହଜାର ପ୍ରଶିକ୍ଷକ ନିଜ ନିଯୁକ୍ତିଦାତାଙ୍କ ଜୁଲମ ଓ ସରକାର କରିଥିବା ଅନ୍ୟାୟ ବିରୋଧରେ ରାଜଧାନୀରେ 12 ଦିନ ହେବ ଧାରଣାରେ ବସିଛନ୍ତି ଆଜ୍ଞା ମୋ ଚାକିରି ବଞ୍ଚେଇ ଦିଅନ୍ତୁ ଆଜ୍ଞା ଆପଣମାନେ ହେଲେ ସାହା ଆମର ଆଉ କିଏ ସାହା ହେବ ଆଜ୍ଞା ଆମେ ସବୁବେଳେ ଆଜ୍ଞା ହଇରାଣ ହରକତ ହେଉଛୁ ଉପରସ୍ଥ ଅଧିକାରୀଠୁ ମାନେ ତଳ ସବୁବେଳେ ଆମକୁ ଥ୍ରେଟନିଂ ଦିଆହେଉଛି ଆମ ଚାକିରି ଆଜ୍ଞା ନେଇଗଲେ ଆମର ସଂଘର ସଭାପତିଙ୍କର ବି ଚାକିରି ନେଇଗଲେ ଆଜ୍ଞା ଆଉ କିଏ ଆମ କଥା ବୁଝିବ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ବି ଦ୍ୱାରସ୍ଥୀୟ ଲୋକ ଆସିକି କହିଲେ ଆପଣମାନେ କମ୍ପାନୀର ଆଜ୍ଞା ଏଠି ଡାଇରେକ୍ଟ କମ୍ପାନୀ ଆମକୁ ଟର୍ମିନେଟ୍ କରିଦେଉଛି କେହି ଜାଣୁନାହାନ୍ତି ରାତି ଅଧିକ ମୁଁ ଚାକିରି ଆଜ୍ଞା ବହୁତ କଷ୍ଟରେ କରିଥିଲି ମୋ ନିଜ ମେରିଟ୍ରେ ପାଇଥିଲି 6 ତଳେ ଆମକୁ ସମୟ ଦେଇଛି ମୋତେ କହିବେ ନାଇଁ ଆଜ୍ଞା ତୋ ଚାକିରି ନାହିଁ ରାତି ଅଧିକ ମୋତେ ମେସେଜ୍ କରିଦେବେ ମେଲ୍ କରିଦେବେ ନାଇଁ ତୋ ଚାକିରି ନାହିଁ କିଛି କୈଫତ ଦେବେନି ମାଗିବେନି କିଛି ଇନକ୍ୱାରି ନାହିଁ ପିସି ନେବା ପରେ ବି କେହି କିଛି କରିପାରିବେ ନାହିଁ ବୋଲି ଧମକ ଦେଇ ବ୍ୟବସ୍ଥାକୁ ଖୋଲା ଚ୍ୟାଲେଞ୍ଜ କରାଯାଉଥିଲେ ବି ଏଠି କାର୍ଯ୍ୟାନୁଷ୍ଠାନ ଶୂନ ଏଠି ପ୍ରଶ୍ନ ଶିକ୍ଷା ବିଭାଗ ଆସିବ କି ଆକ୍ସନ ମୋଡ଼କୁ ତଦନ୍ତ କରି ନେବ କି କାର୍ଯ୍ୟାନୁଷ୍ଠାନ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍